ସ୍ୱଚ୍ଛ ଭାରତ ମିଶନରେ ମା ଭଉଣୀଙ୍କ ପାଇଁ ଇଜ୍ଜତ ଘରର ନିର୍ମାଣ, ଟଏଲେଟ୍ର ନିର୍ମାଣ କରାହେଇଛି। ସମଗ୍ର ଭାରତ ବର୍ଷରେ 13 କୋଟି ଟଏଲେଟ୍ର ନିର୍ମାଣ ହେଇଛି, ଆଉ ଓଡ଼ିଶାରେ 56 ଲକ୍ଷ ଟଏଲେଟ୍ର ନିର୍ମାଣ କରି ନରେନ୍ଦ୍ର ମୋଦି ସମଗ୍ର ବିଶ୍ୱରେ ଓପନ୍ ଡିଫିକେସନ୍ ଫ୍ରି କରିବାରେ ଏକ ନୂତନ କୀର୍ତ୍ତିମାନ ସ୍ଥାପିତ କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଭୁବନେଶ୍ୱର ଏମ୍ସର ଯୋଗଦାନ ଦେଖୁଛୁ, ସେହିଭଳି ଭାବେ ସମଗ୍ର ଭାରତ ବର୍ଷରେ 15 ନୂତନ ଏମ୍ସ ଭାରତୀୟ ଜନତା ପାର୍ଟିର ସରକାର ଖୋଲିଛି, ଏବଂ 225 ମେଡ଼ିକାଲ କଲେଜ, ଯେଉଁଥିରେ କି 9 ମେଡ଼ିକାଲ କଲେଜ ଆମର ଓଡ଼ିଶାରେ ସମ୍ମିଳିତ ଅଛି, ତାହା ମଧ୍ୟ ଖୋଲିକି ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟପତି କେମିତି ଜାଗରୁକ ଅଛନ୍ତି ସେ ସନ୍ଦେଶ ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାରେ ପ୍ରତିସ୍ଥାପିତ କରିଛନ୍ତି। ଭାରତବର୍ଷରେ ଏବଂ ବିଶ୍ୱରେ ଗୋଟେ ଚ୍ୟାଲେଞ୍ଜ ଥିଲା, କୋଭିଡ୍ର ଚୁନୌତି ଥିଲା କି ଭାରତବର୍ଷ କେଉଁଭଳି ଭାବେ କୋଭିଡ୍ ଚ୍ୟାଲେଞ୍ଜକୁ ସ୍ୱୀକାର କରିବ। ଲୋକେ ଆମ ଉପରେ ହସୁଥିଲେ, ଅନ୍ୟ ଉନ୍ନତ ଦେଶ ମଧ୍ୟ ଆମ ଉପରେ ଥଟ୍ଟା କରିକି କହୁଥିଲେ ଇଟ୍ ଇଜ୍ ନଟ୍ ପସିବଲ, ଏ ସମ୍ଭବ ନୁହେଁ କି ଭାରତବର୍ଷ 135 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ୍ ଦେଇପାରିବ, ତାଙ୍କର ଟୀକାକରଣ କରିପାରିବ, ଇଏ ସମ୍ଭବ ନୁହେଁ। କିନ୍ତୁ ଆଜି ମୁଁ ଏ ମଞ୍ଚରୁ, ଭଦ୍ରକରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଟିମ୍କୁ କୋଟି କୋଟି ଧନ୍ୟବାଦ ଦେବି। ମୋଦି ହେ ତ ମୁମ୍କିନ୍ ହେ, ଅସମ୍ଭବକୁ ସମ୍ଭବ କରିକି ମୋଦି ଦେଖେଇଲେ। 135 କୋଟି ଜନତାଙ୍କୁ ଲିମିଟେଡ୍ ଟାଇମ୍ ପିରିୟଡ୍ ଭିତରେ 220 ଡୋଜ୍ ଟିକା ଦେଇକି ସେ ସମଗ୍ର ବିଶ୍ୱକୁ ବିସ୍ମୟରେ ପକେଇଲେ। ଅନେକ ରାଜନୀତି ବିପକ୍ଷୀ ଦଳ କଲେ, ସେମାନେ କହିଲେ ଇଏ ଯେଉଁ ଟୀକାକରଣ ହେଉଛି, ଇଏ ହେଉଛି ମୋଦି ଟିକା, ଇଏ ହେଉଛି ମୋଦି ଭ୍ୟାକ୍ସିନ୍, ଇଏ ବିଜେପିର ଭ୍ୟାକ୍ସିନ୍। କିନ୍ତୁ ସେ ଛୋଟ ରାଜନୀତିରେ ନିଜକୁ ନ ପକେଇ ନରେନ୍ଦ୍ର ମୋଦି ଏବଂ ଭାଜପା ସରକାର ଯେଉଁଭଳି ଭାବେ ଟୀକାକରଣ କରିକି ଆମର ଜୀବନ ରକ୍ଷାର କାମ କରିଛି, ତାହା ପାଇଁ ଆମେ ସମସ୍ତେ ଆଜି ବିନା ମାସ୍କରେ ବସିକି ଏ ପ୍ରେସ୍ କନ୍ଫରେନ୍ସ ଆଟେଣ୍ଡ କରୁଛୁ। ନରେନ୍ଦ୍ର ମୋଦିଙ୍କୁ ବହୁ ବହୁ ଧନ୍ୟବାଦ। କେବଳ ଏତିକି ନୁହେଁ, GST ଗୋଟେ ବିରାଟ ବଡ଼ ପରିବର୍ତ୍ତନ କଲେ। ଯେଉଁ GST ଲାଗୁ କରିବା ପାଇଁ ଆ ପୂର୍ବରୁ ଅନ୍ୟ ସରକାର କୁଣ୍ଠାଗ୍ରସ୍ତ ଥିଲେ, ସେମାନେ GST ଲାଗୁ କରିପାରୁନଥିଲେ। ଆଜି ଆମେ ଦେଖୁଛୁ GST ଲାଗୁ ହୋଇଛି, ସୁରୁଖୁରୁରେ GST ଚାଲିଛି, ସର୍ବାଧିକ କଲେକ୍ସନ୍ ମଧ୍ୟ ଏ ବର୍ଷ GST ମାଧ୍ୟମରେ ହୋଇଛି, ଆଉ ଏ କଲେକ୍ସନ୍ ଗରିବ ଲୋକଙ୍କ ପାଇଁ ଉନ୍ନତିର କାମର ଗୋଟିଏ ନୂଆ ପଥ ପ୍ରଶସ୍ତ କରିଛି, ତାହା ଆମେ GST ଦେଖୁଛୁ। ବ୍ରିଟେନ୍ ସରକାର, ବ୍ରିଟେନ୍ର ରାଣୀ ଆମ ଉପରେ ଦିନେ ହୁକୁମତ ଚଲାଉଥିଲେ, ଆଜି କିନ୍ତୁ ମୁଁ ବହୁତ ବିନମ୍ର ହୋଇକି କହିବି କି ଆଜି ଭାରତବର୍ଷ 5 ନମ୍ବରର ଇକୋନୋମି ହୋଇଛି। ସମଗ୍ର ବିଶ୍ୱରେ ଭି ଆର୍ ଇନ୍ ଦ 5th ପୋଜିସନ୍ ଆଜ୍ ଫାର୍ ଆଜ୍ ଇକୋନୋମି ଇଜ୍ କନ୍ସର୍ନ। ଏ ସମ୍ଭବ ହେଲା ନରେନ୍ଦ୍ର ମୋଦିଙ୍କର ଯେଉଁ ଦୂରଦର୍ଶିତା ଅଛି। ଆଜି ଆମେ ବ୍ରିଟେନ୍କୁ ଟପିକି 5 ନମ୍ବର ହୋଇଛୁ ବିଶ୍ୱରେ। ଇଏ ଗୋଟେ ନୂତନ କୀର୍ତ୍ତିମାନ ନରେନ୍ଦ୍ର ମୋଦି ସ୍ଥାପିତ କରିଛନ୍ତି, କେହି ଭାବିନଥିଲେ କି ଏହା ସମ୍ଭବ ହେବ। ପତ୍ରକାର ବନ୍ଧୁ ଏଠି ଅଛନ୍ତି, ଆପଣଙ୍କୁ ମନେ ଥିବ 2014 ପୂର୍ବରୁ ଆମେମାନେ 5 ଦେଶରେ ଫ୍ରାଜାଇଲ୍ ଫାଇଭ୍, ଗୋଟେ ଟର୍ମ ଥିଲା ଇଂରାଜୀରେ ଫ୍ରାଜାଇଲ୍ ଫାଇଭ୍, ଫ୍ରାଜାଇଲ୍ ଫାଇଭ୍ ମାନେ ଏମିତି 5 ଦେଶ ସମଗ୍ର ବିଶ୍ୱରେ ଯାହାର ଅର୍ଥବ୍ୟବସ୍ଥା କେଉଁ କ୍ଷଣରେ ବି ଭାଙ୍ଗି ପଡ଼ିଥାନ୍ତା, ଅର୍ଥାତ୍ ଫ୍ରାଜାଇଲ୍ ଥିଲା। ଫ୍ରାଜାଇଲ୍ ଫାଇଭ୍ରୁ ଆଜି ଆମେ ପରଫର୍ମିଂ ଫାଇଭ୍ ଭିତରେ ଆସିଛୁ, ଆମେ ଭାଙ୍ଗି ପଡ଼ିଥିଲୁ, ଆଜି ଆମର ମେରୁଦଣ୍ଡ ସିଧା ଠିଆ ହୋଇଛି, ଆମର ଅର୍ଥବ୍ୟବସ୍ଥା ଠିକ୍ ଚାଲିଛି। ଏ ସମ୍ଭବ ହେଲା ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶିତା ଏବଂ ତାଙ୍କର ଦୃଢ଼ ନେତୃତ୍ୱ ପାଇଁ। ସେଥିପାଇଁ ନରେନ୍ଦ୍ର ମୋଦିଙ୍କୁ ଆଜି ଆମେ ଧନ୍ୟବାଦ ଦେବୁ।